ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ନମସ୍କାର। ଆଜି ଦେଖନ୍ତୁ, ସକାଳେ ଟିକେ ନାସ୍ତା ଚାହା କରିଦେଲି। କରିକି ଟିକେ ଚିଲି କୋବି କରିବି ବୋଲି କୋବି ଟିକେ କାଟିକି ରଖିଦେଇଛି। ସେ କୋବି କାଟିକି ତାପରେ ଦେଖନ୍ତୁ, ଦୁଇଟା କୋବି ଛୋଟ ଛୋଟ କାଟିକି ରଖିଦେଇଛି। ମସଲା ନେଇଛି, ପିଆଜ, ରସୁଣ, ଅଦା, ଲଙ୍କା ସବୁ କୁଟିକି ରଖିଦେଇଛି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଇଏ ଲୁଣ, ଚାଟ୍ ମସଲା, ଚିକେନ୍ ମସଲା ଟିକେ ଦେଇକି ତାକୁ ତାପରେ ଦେଖନ୍ତୁ ଦେଇଛି ଟିକେ ଆର୍ ଆର୍ ପାଉଡ଼ର। ଏ ପାଉଡ଼ର ପକାଇକି ଯେତିକି ହେବେ ସେତିକି ନେବେ। ଦେଖନ୍ତୁ, ଆଜି ତ ମୋର ବହୁତ ଇଚ୍ଛା ଥିଲା ଖାଇବା ପାଇଁ, ସେଥିପାଇଁ ମୁଁ ଟିକେ ବନେଇଦେଲି। ଆର୍ ଆର୍ ପାଉଡ଼ର ନେଇକି ତାପରେ ଏଇଟା ଦେଉଛି ଟିକେ କଲର୍, ଟିକେ ସୁନ୍ଦର ଦେଖିବା ପାଇଁ କଲର୍ ଦେଲି। ଦେଇକି ଦେଖନ୍ତୁ, ଗୋଳେଇକି ରଖିଦେଇଛି ଏଇଟାକୁ। ବହୁତ ସୁନ୍ଦର ଦେଖାଯାଉଛି, ଖାଇଲା ପରେ ବି ଆହୁରି ସୁନ୍ଦର ଦେଖାଯିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ତେଲ ରଖିଦେଲି। ତେଲରେ ପକାଇଦେବି ଏମିତି ଗୋଟା ଗୋଟା କରିକି ସବୁ। ପକାଇ ସାରିବା ପରେ ଗୋଟି ଗୋଟି କରିକି ଦୁଇ ତିନି ଥର ହେବ ଭାଜିଦେବି। ଭାଜି ଦେଇ ସାରିଲା ପରେ ଆପଣ ବି ଚିଲି ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେବ। ଏମିତି ଥରେ ବନେଇକି ଦେଖନ୍ତୁ। ତାପରେ ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର ଭଜା ଟିକେ ହେଇଗଲା। ଦୁଇ ତିନି ଥର କରିକି ଭାଜିଦେଲି। ଏମିତି ଥର କରିକି ଖାଆନ୍ତୁ। ଏମିତି ଖାଇଲେ ବି ଭଲ ଲାଗିବ, ନହେଲେ ଚିଲି କୋବି ବି କରିକି ଖାଇପାରିବେ। ମୋତେ ତ ଏମିତି ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଟିକେ ଟାଣ ଭଜା କରିଦେଲେ ମୋତେ ଟିକେ ଭଲ ଲାଗେ। ଦେଖନ୍ତୁ, ମୋର ଭଜା ରେଡ଼ି। Thank you. Please ମୋତେ ସପୋର୍ଟ କର, ସପୋର୍ଟ କରନ୍ତୁ ସମସ୍ତେ। ମୁଁ ଗୋଟେ ଗୋଟେ ଭିଡ଼ିଓ ଆଣିବି।